ଚଳିତ ବର୍ଷ ଗଣେଶ ଚତୁର୍ଥୀ କେବେ ପଡ଼ୁଛି? କେବେ ଆରମ୍ଭ ହେବ ପୂଜା? ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ଜ୍ଞାନ, ବୁଦ୍ଧି ଓ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟର ଦେବତା ବୋଲି କୁହାଯାଏ। ଭଗବାନ ଗଣେଶଙ୍କୁ କିଏ ଗଜାନନ ଗଣପତି, ଆଉ କିଏ ବକ୍ରତୁଣ୍ଡ ଓ ସିଦ୍ଧିବିନାୟକ ଓ ଗଣପତି ବାବା ବୋଲି କହିଥାନ୍ତି। ଏହି ପୂଜା କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଯେଉଁଠି ହିନ୍ଦୁମାନେ ରହୁଛନ୍ତି, ସେଠାରେ ଗଣେଶ ଚତୁର୍ଥୀ ପାଳନ କରିଥାନ୍ତି। ଧାର୍ମିକ ବିଶ୍ୱାସ ହେଉଛି ଯେ ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଏ। ଏହା ସହିତ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ପାଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଗଣେଶ ପୂଜା ଶୁଭାରମ୍ଭ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଭାଦ୍ରବ ମାସର ଚତୁର୍ଥୀ ତିଥି ଅଗଷ୍ଟ 26 ତାରିଖ ଦିନ ଅପରାହ୍ନ 1:54ରେ ଆରମ୍ଭ ହେବ। ସେହିପରି ଅଗଷ୍ଟ 27 ତାରିଖ ଦିନ ଅପରାହ୍ନ 3ଟା 44ରେ ଶେଷ ହେବ। କ୍ୟାଲେଣ୍ଡରକୁ ଦେଖିଲେ ଗଣେଶ ଚତୁର୍ଥୀ ପର୍ବ ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ। ସନାତନ ଧର୍ମରେ ନିଶା କାଳ ପୂଜା ବ୍ୟତୀତ ଅନ୍ୟ ସମସ୍ତ ପୂଜାରେ ସୂର୍ଯ୍ୟୋଦୟରୁ ତିଥି ଗଣନା କରାଯାଏ। ଏଥିପାଇଁ ଚତୁର୍ଥୀର ଉଦୟ ତିଥିରୁ ଗଣନା କରାଯିବ। ତେଣୁ ଗଣେଶ ମହୋତ୍ସବ ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ବି ଅପଲୋଡ଼ ହୁଏ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।